କୃଷିଭିତ୍ତିକ ପ୍ରଚାର ଓ ପ୍ରସାର ପାଇଁ କୃଷି ରଥର ଶୁଭାରମ୍ଭ। କୃଷିଭିତ୍ତିକ ପ୍ରସାର ଓ ପ୍ରଚାର ପାଇଁ କୃଷି ରଥର ଶୁଭାରମ୍ଭ ହୋଇଯାଇଛି। ଏହି ରଥ ଖଲ୍ଲିକୋଟ ବ୍ଲକର ସମସ୍ତ ପଞ୍ଚାୟତ ଓ ଗ୍ରାମରେ ବୁଲି କଳାକାରମାନଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା କୃଷକମାନଙ୍କୁ ସଚେତନ କରିବ। ରବି ଫସଲ ପାଇଁ ରାଜ୍ୟ ଯୋଜନାରେ 100% ବିହନ ବିଶୋଧନ, ଡାଲି ଜାତୀୟ ଫସଲରେ ଡିଏପି ଓ ସିଞ୍ଚନ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଇତ୍ୟାଦି ବିଭିନ୍ନ ବିଷୟରେ ଲୋକମାନଙ୍କୁ ସଚେତନ କରାଯିବ। ଏକ ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ଏହି କୃଷି ସଚେତନ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ପିପେଟ୍ ଅନୁଷ୍ଠାନର କଳାକାରମାନେ ଚଢ଼େଇଆ ଚଢ଼େଇଆଣି ନାଚ ମାଧ୍ୟମରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁ, ଆତ୍ମା ଅଧ୍ୟକ୍ଷ ବିମ୍ବାଧର ତ୍ରିପାଠୀ, ବିଡ଼ିଓ ମିତାଲି ପାତ୍ର, ଏଡିଓ ରାମଶଙ୍କର ରାୟ, ଏଏଓ ସାଲାଦି ମୁର୍ମୁ, ଗୋଷ୍ଠୀ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ଓ ଅନ୍ୟାନ୍ୟ ଅଧିକାରୀ ଏବଂ ସଭ୍ୟା ସଭ୍ୟମାନେ ଉପସ୍ଥିତ ରହି ପତାକା ଦେଖାଇ କୃଷି ରଥର ଶୁଭାରମ୍ଭ କରିଥିଲେ। ଖଲ୍ଲିକୋଟ ବ୍ଲକରୁ ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.ଇନ୍।